चकाचक भितरे फंपा केउठी दबी गलाणी तो केउठी धसी गलाणी तो आउ केउठी रंग छाड़ी गलाणी ए हेउची पूर्वर बिजेडी सरकार रो विश्वस्तरीय 5G कार्यर दृश्य निम्न मानर कार्य होई हरिलोड करथिबा होईचो अभिजोक आउ ए दुर्नीतिर चित्र आसीछि आदिवासी अध्युषित मयूरभंज जिला सुलियापदा ब्लक कष्टा गोष्ठी स्वास्थ्य केन्द्रु डाक्तरखाना नुहे तो जेमिति जमखाना जम जंत्रणा रेठी चर्चरित हुअन्ति रोगी विशेषज्ञ डाक्तरक अभाव और कर्मचारी खामख्याली मनोभाव तथा दुर्व्यवहार जोगु रोगी एठारे नाही नथिबा असुविधार सम्मुखीन होउछन्ति। ଏଠି କଟକ ଭୁବନେଶ୍ୱର ଭଳିଆ ମେଡ଼ିକାଲ ହେଇଛି, ଏଇ ଦୁଇ ମାସ ହେଲା 5G କାମ ହୋଇଛି ଆଜ୍ଞା, କୋଟି କୋଟି ଟଙ୍କା ଦେଖୁନ ଆଜ୍ଞା, ଏହା ଧସି ଯାଇଛି, ଗୋଟେ ଫୁଟ ହେଲାନି କାମ ହୋଇଛି ଆଜ୍ଞା, ଏ କିଛି ଅବସ୍ଥା ନାହିଁ, ଟଙ୍କା ତ ହଡ଼ପ କରି ଖାଇଦେଲେ, ସବୁ ଦୁର୍ନୀତି ହୋଇଛି। ଆଉ ଏଇ ଯେ କଷ୍ଟା ମେଡ଼ିକାଲରେ ମାନେ ଡାକ୍ତରମାନଙ୍କର ଯେଉଁ ଗୁଣ୍ଡାଗରା ଚାଲିଛି, ରୋଗୀଙ୍କୁ ଯେଉଁ ମାନେ ଠିକ୍ସେ ବ୍ୟବହାର କରୁନାହାନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି, ମାନେ ଜୁଲୁମ କରୁଛନ୍ତି ରୋଗୀଙ୍କ ଉପରେ। ଡିପାର୍ଟମେଣ୍ଟରେ ଯେଉଁମାନେ ଡାକ୍ତରମାନେ ରହୁଛନ୍ତି, ଯେଉଁ ଷ୍ଟାଫ୍ମାନେ ବି ରହୁଛନ୍ତି, ସେମାନେ ବିଗତ 15 ବର୍ଷ 18 ବର୍ଷ ଧରିକି ବସିଛନ୍ତି, ମାନେ ସେଇ ସବୁ ସଂସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କୁ ବଦଳି କରାଯାଉନି, ଯାହାଫଳରେ କି ସେମାନେ ମାନେ ପେସେଣ୍ଟମାନଙ୍କୁ ଠିକ୍ ଭାବରେ ବ୍ୟବହାର ବି ଦେଇପାରୁନାହାନ୍ତି। ବ୍ଲକର କିଛି ଅଞ୍ଚଳ ଓ ପଡ଼ୋଶୀ ପଶ୍ଚିମବଙ୍ଗର ହଜାର ହଜାର ଜନସାଧାରଣ ନିର୍ଭର କରନ୍ତି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ, କିନ୍ତୁ ସବୁଠାରୁ ଦୁଃଖର ବିଷୟ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନାହାନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତି ମାସରେ 100ରୁ ଉର୍ଦ୍ଧ ପ୍ରସୂତି ଆସୁଥିବା ବେଳେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ନଥିବା ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। ଡାକ୍ତର ଅଭାବ ପାଇଁ ଟିକିଏ କିଛି ବି ହେଲେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ ହୋଇଥାନ୍ତି ରୋଗୀ। ଏପଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଦୁର୍ନୀତି ହେବା ସହ ରୋଗୀ ଦୁର୍ବ୍ୟବହାର ଶିକାର ହେଉଥିବା ନେଇ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀଙ୍କୁ ଡାକ୍ତରଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ହୋଇଛି। ଆରେ ବ୍ୟବସ୍ଥା ବୋଇଲେ ତ କିଛି ନାହିଁ, ଅବସ୍ଥା କିସ, କେବଳ ଗୋଟିଏ ଡକ୍ଟର ଆସୁଛନ୍ତି ସେ ମେଡ଼ିସିନର, ତାଙ୍କି ଭରସାରେ ହସ୍ପିଟାଲ, ବାକି ସମସ୍ତଙ୍କର ମେଡ଼ିସିନ ଯାହା ଦିଅନ୍ତୁ କିଛି ନାହିଁ, ବ୍ୟବହାର ତାଙ୍କର ଠିକ୍ ନାହିଁ, କଥାବାର୍ତ୍ତା କରିବାର ଶୈଳୀ ସେଇଟା ତ ମେନ୍, ଯେଉଁଟାକୁ ରୋଗ ଭଲ କରିଦିଏ ଡକ୍ଟରର କଥାବାର୍ତ୍ତା ଭାଷା, ସେଇଟା ଆର ଡକ୍ଟର ପାଖରେ ନାହିଁ। ଏଇ ସ୍ୱାସ୍ଥ୍ୟ କେନ୍ଦ୍ର କେବଳ 5G ରଙ୍ଗ ମାରିଦେଇକି ଚକାଚକ କରିଦିଆଯାଇଛି, କିନ୍ତୁ ଭିତର ପୁରା ଫମ୍ପା, କୌଣସି ଡାକ୍ତର ଏଠି ରୁହନ୍ତି ନାହିଁ, କ୍ୱାର୍ଟର ଥିଲେ ମଧ୍ୟ ଡାକ୍ତର ରୁହନ୍ତି, ତା'ପରେ ବିଶେଷ ଅସୁବିଧା ଏଠି ଗାଇଡ଼ିଂ ଡାକ୍ତର ଜଣେ ନାହାନ୍ତି। ପ୍ରସୂତି ମାଆମାନଙ୍କୁ ନେଇକି ଆସୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଏଠି ସେମାନେ ଟ୍ରିଟମେଣ୍ଟ କରିବା ପାଇଁ ନାରା ସଙ୍ଗେ ସଙ୍ଗେ ରେଫର କରିଦେଉଛନ୍ତି ବାରିପଦା, ତେଣୁ ମୁଁ ତ ଭାବୁଛି ଏଇଟା ମେଡ଼ିକାଲ ନୁହେଁ, ଏଇଟା ରେଫର ସେଣ୍ଟର ହେଇ, ସେଇଟା ଉପରେ ଜଣେଇବି ସାର୍ଙ୍କୁ, କାଲି ମୁଁ ତ ନେଇଯିବି, ତାପରେ ସାର୍ଙ୍କ ଉପରେ ଡିପେଣ୍ଡ କର। ବାକି ରହିଲା ଦେଖିବା ପାଇଁ କେବେ ଏହି କଷ୍ଟାଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁଧାର ଆସୁଛି ଏବଂ ରୋଗୀମାନେ ସଠିକ୍ ସେବା ପାଇପାରିବେ। ମୟୂରଭଞ୍ଜ କଷ୍ଟାରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।